पिता आपणଙ୍କର ବାକ୍ୟ ଶିରଧାର୍ଯ୍ୟ ହେବ ପିତା କେବେ ହେଲେ ଆପଣଙ୍କର ବାକ୍ୟକୁ ଅନର୍ଥ କରିବା ପାଇଁ ଦେବୁନି ପିତା ନିଶ୍ଚୟ ଘୋର ଅରଣ୍ୟକୁ ଯାଇ ମୃଗୟ ନିଶ୍ଚୟ ନେଇକି ଆସିବୁ ପିତା ତାହେଲେ ଆମକୁ ଖୁସି ମନରେ ବିଦାୟ ଦିଅ ପିତା ଶୁଣ ବଚନ ଆକାଶ ସାଗର ମୋ ବାପ ଧନ ଶୁଣ ବଚନ ଆକାଶ ସାଗର ମୋ ବାପ ଧନ ତୁମେ ଯୁଗଳ ସନ୍ତାନ ପ୍ରେମ କୁଳର ସ୍ଥାପନ ତୁମେ ଯୁଗଳ ସନ୍ତାନ ପ୍ରେମ କୁଳର ସ୍ଥାପନ ଜାଣିବ କୁଳ ଦୀପିକା କେମି କରିବ ବାରଣ ବାପ ଆକାଶ ସାଗର ଶୁଣ ବଚନ ଆକାଶ ସାଗର ମୋ ବାପ ଧନ ଆକାଶ ସାଗର ଆସନ୍ତା କାଲି ବିପିନ ତରାଗେ ଗମ ସନ୍ତାନ ଆସନ୍ତା କାଲି ବିପିନ ତରାଗେ ଗମ ସନ୍ତାନ ମୃଗ ମାରି ପିତୃ ଶ୍ରାଦ୍ଧ କରିବ ମୋ ପୂରଣ ପୁତ୍ର ଆକାଶ ସାଗର ଶୁଣ ବଚନ ଆକାଶ ସାଗର ମୋ ବାପ ଧନ ଶୁଣ ବଚନ ଆକାଶ ସାଗର ମୋ ବାପ ଧନ ମନକୁ ଯାଇ